ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ନୀତିବାଣୀକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ଦୁନିଆରେ ଗୋଟିଏ ସୁଗୃହିଣୀ ପାଇବା ଆଜ୍ଞା କଷ୍ଟସାଧ୍ୟ, ନିଶ୍ଚିତ କଷ୍ଟସାଧ୍ୟ ଆଜ୍ଞା। ତେଣୁ ଆଜି ଆମେ ନୀତିବାଣୀରେ ଆଲୋଚନା କରିବା ପ୍ରାଣବଲ୍ଲଭା କିଏ ଏବଂ ପ୍ରାଣଘାତିକା କିଏ। ହେ ମୋର ଆଶୀର୍ବାଦମୟୀ, ସ୍ନେହମୟୀ, ମମତାମୟୀ ଉତ୍କଳିଆ ମା ମାନେ, ଆପଣମାନେ ମୋ କଥାକୁ କେହି ଖରାପ ଭାବିବେ ନାହିଁ ଆଜ୍ଞା। କାହିଁକି ନା ଏ କଥା ମୁଁ ମନକୁ କହୁନି, ଯାହା ନୀତି ଶ୍ଲୋକ ପ୍ରମାଣ କରେ ସେ କଥା ମୁଁ ଆଲୋଚନା କରିବାକୁ ଯାଉଛି। ତେଣୁ ପ୍ରଥମେ ଦେଖିବା ପ୍ରାଣଘାତିକା କିଏ, ଯାହାକୁ ନୀତି ଶ୍ଲୋକ ପ୍ରମାଣ ଦିଏ। କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି, ଭୋଜନେ ଯୋଗିନୀ ସମା, ବିପଦେ ଶତ୍ରୁଣାଙ୍ଗ ବୁଦ୍ଧି, ସା ନାରୀ ପ୍ରାଣଘାତିକା। କ୍ରୋଧେ ବ୍ୟାଘ୍ରୀ ଆଜ୍ଞା, ସ୍ୱାମୀ ରାଗିଥିବା ସମୟରେ ଯେଉଁ ନାରୀ ଆଜ୍ଞା ବ୍ୟାଘ୍ରୀ ଭଳି ହିଂସ୍ର ଆଚରଣ କରି, ସେ ନାରୀ ହେଉଛି ପ୍ରାଣଘାତିକା। ରତେ ସର୍ପି, ରତିକ୍ରିୟା ସମୟରେ ଯେଉଁ ନାରୀ ଆଜ୍ଞା ସ୍ୱାମୀକୁ ବିରୋଧ ଆଚରଣ କରେ, ସେ ନାରୀ ପ୍ରାଣଘାତିକା। ଭୋଜନେ ଯୋଗିନୀ ସମା, ଆଜ୍ଞା ଭୋଜନ ପରସିବା ସମୟରେ ଯେଉଁ ନାରୀ ଯୋଗିନୀ ଭଳି ଆଚରଣ କରେ। ଏଇଠି ଆଜ୍ଞା ମୁଁ କହିଦେବାକୁ ଚାହୁଁଛି ଯେ ଯୋଗିନୀ ଯେ କି ନିଜ ଖାଦ୍ୟ ଉପରେ ଗୁରୁତ୍ୱ ଦେଇଥାଏ, ଅନ୍ୟ କାହାରି ଖାଦ୍ୟ ଉପରେ ଗୁରୁତ୍ୱ ଦେଇନଥାଏ, ତେଣୁ ସେ ହେଉଛି ଯୋଗିନୀ। ତେଣୁ ସ୍ୱାମୀକୁ ଖାଦ୍ୟ ପରସିବା ସମୟରେ ଯେଉଁ ନାରୀ ଯୋଗିନୀ ଭଳି ଆଚରଣ କରେ, ସେ ନାରୀ ପ୍ରାଣଘାତିକା। ଆଜ୍ଞା ବିପଦେ ଶତ୍ରୁଣାଙ୍କ ବୁଦ୍ଧି, ସ୍ୱାମୀକୁ ବିପଦ ଆସୁଥିବା ସମୟରେ ଯେଉଁ ନାରୀ ଆଜ୍ଞା ସ୍ୱାମୀକୁ ଆଜ୍ଞା ଶତ୍ରୁ ଭଳି କୁବୁଦ୍ଧି ପ୍ରଦାନ କରି ବିପଦ ମୁଖକୁ ଠେଲି ଦେଇଥାଏ, ସେ ନାରୀ ପ୍ରାଣଘାତିକା। ତେଣୁ ସର୍ବାଦୁ କ୍ରୋଧ ସମୟରେ ଯେ ବ୍ୟାଘ୍ରୀ ଆଜ୍ଞା, ପ୍ରତିକ୍ରିୟା ସମୟରେ ଯେ ସର୍ପି, ଭୋଜନ ପରସିବା ସମୟରେ ଯେ ଯୋଗିନୀ, ବିପଦ ସମୟରେ ଯେ ଶତ୍ରୁ ଭଳି କୁବୁଦ୍ଧି ପ୍ରଦାନ କରି ବିପଦ ମୁଖକୁ ଠେଲି ଦିଏ, ସେ ନାରୀ ହେଉଛି ପ୍ରାଣଘାତିକା। ତେଣୁ ହେ ମା ମାନେ, ଆପଣମାନେ କେହି ପ୍ରାଣଘାତିକା ହେବାକୁ ଚେଷ୍ଟା କରନ୍ତୁନି, ସମସ୍ତେ ପ୍ରାଣ ବାନ୍ଧବୀ ହେବା ପାଇଁ ଚିନ୍ତା କରନ୍ତୁ। ତାହେଲେ ପ୍ରାଣ ବାନ୍ଧବୀ କିଏ, ଯାହାକୁ ନୀତି ଶ୍ଲୋକ ପ୍ରମାଣ କରେ। କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି, ସା ନାରୀ ପ୍ରାଣବଲ୍ଲଭା। କ୍ରୋଧେ ଦାସୀ, ସ୍ୱାମୀ ରାଗିଥିବା ସମୟରେ ଯେଉଁ ନାରୀ ଦାସୀ ଭଳି ସ୍ୱାମୀଙ୍କର ସମସ୍ତ କଟୁ କଥାକୁ ସହିଯାଇଥାଏ, ସେ ନାରୀ ହେଉଛି ପ୍ରାଣବଲ୍ଲଭା। ରତେ ବେଶିଆ, ରତିକ୍ରିୟା ସମୟରେ ଯେଉଁ ନାରୀ ସ୍ୱାମୀକୁ ଆଜ୍ଞା ବେଶିଆ ଭଳି ରତି ସୁଖ ପ୍ରଦାନ କରିଥାଏ, ସେ ନାରୀ ପ୍ରାଣବଲ୍ଲଭା। ଭୋଜନେ ଜନନୀ ସମା, ଆଜ୍ଞା ସ୍ୱାମୀକୁ ପରସିବା ଖାଦ୍ୟ ପରସିବା ସମୟରେ ଯେଉଁ ନାରୀ ଆଜ୍ଞା ମା ଭଳି ଖାଦ୍ୟ ପରସିଥାଏ, ସେ ନାରୀ ପ୍ରାଣବଲ୍ଲଭା। ଏଇଠି ଆଜ୍ଞା ଗୋଟିଏ ସୁନ୍ଦର ଓଡ଼ିଆ ପଦଟିଏ ମୋର ମନେ ପଡ଼େ ଆଜ୍ଞା। ଭୋଜନ ସମୟେ ଯେଉଁ ନାରୀ ଗୋଟି ମାର ମମତା ଦେଇ, ବଳେଇ ବଳେଇ ଖାଦ୍ୟ ପରସଇ, ପ୍ରାଣର ବଲ୍ଲଭୀ ସେହି। ହେ ସଜ୍ଜନ ଆଜ୍ଞା, ଯେଉଁ ନାରୀ ମା ଭଳି ଆଜ୍ଞା ପାଖରେ ବସି ବଳେଇ ବଳେଇ ସ୍ୱାମୀକୁ ଖାଦ୍ୟ ପରସୁଥାଏ, ଆଉ ଟିକେ ଦେବି ବୋଲି ପଚାରୁଥାଏ, ବିଞ୍ଚଣାରେ ବିଞ୍ଚି ଦଉଥାଏ, ସେ ନାରୀ ପ୍ରାଣବଲ୍ଲଭା। ଏବଂ ଆଜ୍ଞା ସ୍ୱାମୀକୁ ବିପଦ ଆସିବା ସମୟରେ ଯେଉଁ ନାରୀ ମନ୍ତ୍ରୀ ଭଳି ସୁବୁଦ୍ଧି ପ୍ରଦାନ କରି ସ୍ୱାମୀକୁ ବିପଦ ମୁଖରୁ ଉଦ୍ଧାର କରିଥାଏ, ସେ ନାରୀ ହେଉଛି ପ୍ରାଣବଲ୍ଲଭା। ଏଇଠି ଆଜ୍ଞା ଗୋଟାଏ ସୁନ୍ଦର ପଦଟିଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମୋର ମନେ ପଡ଼େ। ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚନାରେ ମତି, ଅର୍ପିତୁ ପାରିଲେ କର୍ମ। ଯାହାକୁ କି ଆଜ୍ଞା ଗଙ୍ଗାଧର ମେହେର ପ୍ରମାଣ କରନ୍ତି, ସ୍ୱାମୀ ନାରୀ ପାଇଁ ଗୁରୁ ଆଜ୍ଞା ପରମ ବାନ୍ଧବ, ଇହକାଳ ପରକାଳର ଦେବତା। ଯେଉଁ ନାରୀ ସ୍ୱାମୀଙ୍କ ପାଦ ପଦ୍ମରେ ଭକ୍ତି ରଖିଥାଏ, ଶ୍ରଦ୍ଧା ରଖିଥାଏ, ସେ ନାରୀ ହେଉଛି ପ୍ରାଣବଲ୍ଲଭା। ତେଣୁ ସର୍ବାଦୌ କ୍ରୋଧ ସମୟରେ ଯେ ଦାସୀ, ପ୍ରତିକ୍ରିୟା ସମୟରେ ଯେ ବେଶିଆ, ଭୋଜନ ପରସିବା ସମୟରେ ଯେ ଜନନୀ, ବିପଦ ସମୟରେ ଆଜ୍ଞା ଯେ ମନ୍ତ୍ରୀ ଭଳି ସୁବୁଦ୍ଧି ପ୍ରଦାନ କରେ ନା ଏବଂ ବିପଦ ମୁଖରୁ ଉଦ୍ଧାର କରେ ନା, ସେ ନାରୀ ପ୍ରାଣବଲ୍ଲଭା। ତେଣୁ ହେ ସଜ୍ଜନ, ହେ ମା ମାନେ, ହେ ପୁରାଣ ତୋଷିନୀ ମା ମାନେ, ଆପଣମାନେ ପ୍ରାଣ ବଲ୍ଲଭା ହେବେ କି ପ୍ରାଣ ଘାତିକା ହେବେ, ସେ ବିଚାରଟା ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି। ତେଣୁ ଆଜିର ନୀତିବାଣୀକୁ ଏଇଠି ବିରାମ ଦେଉଛି। ଯଦି ମୋ ନୀତିବାଣୀଟି ଆପଣଙ୍କର ହୃଦୟସ୍ପର୍ଶୀ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିବା ସଙ୍ଗେ ସଙ୍ଗେ ଆଜ୍ଞା କମେଣ୍ଟଟିଏ ନିଶ୍ଚିତ ଦେବେ। କମେଣ୍ଟଟିଏ ଦେଲେ ନା ମୋର ନୂଆ ନୂଆ ନୀତିବାଣୀରେ ଆସିବା ପାଇଁ ଆଗ୍ରହ ବଢ଼ି ଚାଲିବ। ତେଣୁ ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।